ଆଉ ଗୋଟିଏ ଟପିକ କୁ ଯିବା ଯୋଉଟା ଲୋକମାନଙ୍କ ମନରେ ସନ୍ଦେହ ସୃଷ୍ଟି କରେ, ମୋ ଓଠ ଚିପା କାହିଁକି, ଫାଟୁଛି କାହିଁକି, ଖାଇପାରୁନି କାହିଁକି, ରାଗ ଜିନିଷ ବା ମସଲା ମସଲି ଜିନିଷ ଟିକେ ଖାଇଲେ ପୋଡୁଛି କାହିଁକି, ବେଶୀ ନାଳ ବହୁଛି କାହିଁକି ଇତ୍ୟାଦି। ଏହାର ମୋ ମତରେ କାରଣ ସବୁଠୁ ଯୋଉଟା କମନ କାରଣ ସେଇଟା ହଉଛି ଆମେ ଯଦି ପାନ ଖାଉଛେ, ଚୂନ ବେଶୀ ରହିଛି, ଗୁଣ୍ଡି ରହିଛି, ଦୋକ୍ତା ରହିଛି ବା ତାର ଗୁଣ୍ଡି ରହିଛି, ଧୂଳି ଗୁଣ୍ଡି, ଭଜା ଗୁଣ୍ଡି ବହୁତ ପ୍ରକାରର ରହିଛି, ବା ଗୁଡାକୁ ଘଷୁଛେ ଓଠରେ ଦାନ୍ତରେ, ତାହେଲେ ଏଗୁଡାକ ବହୁତ କେମିକାଲ ଇରିଟାଣ୍ଟ ଜିନିଷ। ଏମାନେ ଓଠରେ ଲାଗିଲେ ଧୀରେ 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 ଓଠକୁ ଫଟାଏ, ଓଠ ଚିପା ହେଇଯାଏ, ଫାଟି ଫାଟିକି ଚେପଟା ଦିଶେ ଏବଂ ସେଟା ଯେହେତୁ ମଳିଚମ ତାର ଉଠିଯାଏ, ସେ ଜାଗାରେ ରାଗ, ତେଲ, ମସଲା, ଖାଦ୍ୟ ପଦାର୍ଥ ବାଜିଲେ ସେ ପୋଡାପୋଡି କରେ, ଫଟାଟା ଭାରି ନିଜକୁ ଅସୁବିଧା କରେ, ନାଳ ବୁହେ, ବହୁତ ଅସୁବିଧା। ତେଣୁକରି ଆମେ ଯଦି କୌଣସି ଏମିତି ଜିନିଷ ଖାଇବା ନାହିଁ ଯୋଉଟାକି ପାଟିକୁ ବା ଓଠକୁ ଇରିଟାଣ୍ଟ, ସେ ଜିନିଷ ନ ଖାଇଲେ, ଯେମିତି ସାଧାରଣତଃ ମୁଁ ତ ଆଉ ଥରେ କହିବି, ଗୁଡାକୁ ଘଷିବା, ଗୁଣ୍ଡି ଖାଇବା, ଦୋକ୍ତା ଖାଇବା, ଗୁଟକା ଖାଇବା, ଚୂନ ବେଶୀ ଲଗେଇ ଖାଇବା ପାନ, ଏସବୁ ଆଦୌ ବେଶୀ ଆଦୌ ଖାଇବା କଥା ନୁହେଁ, ବେଶୀ କଣ। ତେଣୁକରି ଏଠୁ ଦୂରେଇ ରହିଲେ ଓଠ ମଧ୍ୟ ରହିବ। ଓଠ ସହିତ ମଧ୍ୟ ପାଟି କଳ ଘା ହୁଏ, ଜିଭରେ ଘା ହୁଏ, ଧଳା ପଡିଯାଏ, ଖାଇ ହୁଏନି, ଧୀରେ ଧୀରେ ବହୁ ବର୍ଷ ରହିଲେ ମୁଖ ଗହ୍ୱର କ୍ୟାନ୍ସର ଆଡକୁ ମଧ୍ୟ ଏହା ଗତି କରେ। ତେଣୁକରି ଆମେ ଏସବୁ ଜିନିଷଠୁ ଦୂରେଇ ରହିବା ଉଚିତ। ଜାଣିପାରିଲେ ହେଇନି ଅଲଗା କଥା, କିନ୍ତୁ ଯେତେବେଳେ ହେଲା ଆମେ ସେତେବେଳେ ଏହାର ଯତ୍ନ ନେବା ଉଚିତ। ଆଉ ଗୋଟେ ଜିନିଷ ହଉଛି, ଇଏ ଗଲା ଏଇ ଜାତୀୟ ଜିନିଷ। ଆଉ ଗୋଟେ ଜିନିଷ ଓଠ ଫାଟିବା, ଓଠରେ ଚିପା ହବା, ଓଠ ଇରିଟେଟେଡ ହବା ଆଉ ଗୋଟିଏ କାରଣ, ଆମେ ଆଜିକାଲି ଯୋଉ ଲିପଷ୍ଟିକ ଲଗାଉଛେ, ବିଭିନ୍ନ ପ୍ରକାର କସ୍ମେଟିକ୍ସ ଲଗାଉଛେ, ଓଠ ଭଲ ଦେଖାଯିବ ବୋଲି, ରଙ୍ଗୀନ ଦେଖାଯିବ ବୋଲି ଲଗାଉଛେ, ସେଥିରେ ଯୋଉ ଯୋଉ ଏଜେଣ୍ଟ ଥାଏ, କୋଉଠି ଲିଡ୍, କୋଉଠି ମର୍କୁରୀ, କୋଉଠି ଜିଙ୍କ୍ କଣ ଥାଏ, ସେଇ ସବୁ ଜିନିଷ ମଧ୍ୟ ଯୋଉ ବଡିର ଆଲର୍ଜିକ ଥିବ, ଆଲର୍ଜି ତା ପ୍ରତି ଥିବ, ସେ ଜାଗାକୁ ଠିକ ଏଇଭଳି କରିବ। ତେଣୁ ଓଠ ଗୋଟେ ଆମର ଭଗବାନଙ୍କର ଦତ୍ତ ନ୍ୟାଚୁରାଲ ଜିନିଷ, ସେଥିରେ ଅନ୍ୟାଚୁରାଲ ଜିନିଷ କୌଣସି ଲଗେଇବା ଉଚିତ ନୁହଁ। ଯାହା ଆମର ଦେଶୀ ଜିନିଷ ଲଗେଇଲେ ଚଳିବ, କାଁ ଭାଁ କେବେ ଥରେ କଣ ଲଗେଇଦେଲେ କଥା ଦୋସରା, କିନ୍ତୁ ରେଗୁଲାରିଟି ବେସିସରେ ଏସବୁ ଜିନିଷଠୁ ଦୂରେଇ ରହିବାଟା ଉଚିତ।